ଆପଣଙ୍କ ମନରେ କିଛି ଶଙ୍କା ଥିଲା? ଏଠି ଆମେ ନିଶ୍ଚିତ ଭାବରେ ଗ୍ରହଣ କରିବୁ, ମୁଁ ଆଟଲିଷ୍ଟ ମୋ ସ୍ତରରେ ଏ ଯେଉଁ ଶଙ୍କା ଆଶଙ୍କା ପରିସର ଭିତରେ ମୁଁ ମଧ୍ୟ ଥିଲି। କାହିଁ ବହୁଳ ଭାବେ ୟୁଟ୍ୟୁବରେ ଅପପ୍ରଚାର କରାଯାଉଥିଲା, ସେଠି ସାପ ଅଛନ୍ତି, ସେଠି ପ୍ରବଳ ଶବ୍ଦ ଆସୁଛି, ଏଥିରେ ଓଡ଼ିଶାବାସୀ ତ ଆତଙ୍କିତ ଥିଲେ ଯେ ଆମେ ସୁରକ୍ଷିତ ହୋଇ ଫେରିବୁ କି ନାହିଁ। ଆପଣଙ୍କ ମନରେ କଷ୍ଟ ଦେଉଥିଲା କି ଯେ କାହିଁକି ଖୋଲା ଯାଉନାହିଁ, ଏ କଥାକୁ ନେଇ କେବେ ପ୍ରଶ୍ନ ଉଠୁଥିଲା ଆପଣଙ୍କ ମନରେ? ନିଶ୍ଚିତ ଭାବରେ ଆମ ମନରେ ଟିକେ କୁହେଳିକା ସୃଷ୍ଟି ହେଇଥିଲା। ଆମେ ବି ମାନବ, କ୍ଷୁଦ୍ର ମାନବ, ସେଇ ଭଗବାନଙ୍କର ସୃଷ୍ଟି, ତେଣୁ ଅନେକ ଦିନ ଧରିକିରି ପ୍ରଶ୍ନ ଉଠିଛି କାହିଁକି ଖୋଲା ଯାଉନି, ଚାବି ମିଳୁନାହିଁ, ଏସବୁ ଜିନିଷ ଲୋକଙ୍କ ମନରେ ଗୋଟେ ବିରାଟ ସନ୍ଦେହ ସୃଷ୍ଟି କରିଥିଲା। ରତ୍ନ ଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସହ ଆମ୍ନା ସାମ୍ନା ଆଜି ସନ୍ଧ୍ୟା 7:30। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।